ନମସ୍କାର, ଜୟ ଜଗନ୍ନାଥ। ଆଜି ରବିବାରରେ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ସରେ। ସମୟ ଆସି 5ଟା 20। ଯିବା, କିଛି ନିତ୍ୟକର୍ମ ଅଛି, ସେ ନିତ୍ୟକର୍ମକୁ ସାରିବା। ଯେମିତିକି ରବିବାର ଏତେ ତ ଅଫିସ୍, ଅନ୍ୟ ବାରରେ ଅଫିସ୍ ଥାଏ, ତେଣୁକରି ସମୟ ମିଳେନି। ରବିବାର ମୁଁ ପ୍ରଥମେ ଉଠିଯାଏ ଆମ ଗୁହାଳକୁ ଦେଖିବାକୁ, ଆମ ଗାଈମାନେ କ'ଣ କରୁଛନ୍ତି। ହଁ, କିଛି ଗାଈ ଅଛନ୍ତି, ଚାଲନ୍ତୁ ଦେଖିବା। ତ ଯେମିତି ଦେଖନ୍ତୁ, ଗୁହାଳଟି ଅପରିଷ୍କାର ହେଇଯାଇଛି ସକାଳୁ ସକାଳୁ। ଆମର ତିନୋଟି ଗାଈ, ଚାରୋଟି ବାଛୁରୀ ଅଛନ୍ତି। କାଲି ଗୋଟେ ଅଣ୍ଡିରା ବାଛୁରୀ ଜନ୍ମ ଦେଇଛି। ଏଇ ଛୋଟ ବାଛୁରୀଟିକୁ ଦେଖନ୍ତୁ। ତେଣୁକରି ସକାଳୁ ସକାଳୁ ଗୁହାଳକୁ ଟିକେ ପରିଷ୍କାର କରିବା। ପରିଷ୍କାର କରି ଆଜିର ଦିନକୁ ଆରମ୍ଭ କରିବା। ତେଣୁକରି ଏଇସବୁ ଜିନିଷ ଭିତରେ ସବୁବେଳେ ତ ସମୟ ମିଳେନି, କିନ୍ତୁ ଯେତେବେଳେ ବି ସମୟ ମିଳେ ମୁଁ ଚେଷ୍ଟା କରେ କିଛି ହେଉଛି କାମ କରିବା ପାଇଁ, ଗୋସେବା କରିବା ପାଇଁ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯେମିତି ଆପଣମାନେ ଦେଖୁଥିବେ, ଗୁହାଳଟି ସଫା କଲା ପରେ ମୁଁ ଆଗ ଆଗ ଗଲାବେଳେ ଆମ କାହ୍ନା, ଯିଏ କାଲି ଜନ୍ମ ନେଇଛି ଅଣ୍ଡିରା ବାଛୁରୀଟିଏ, ସିଏ ବି ମୋ ପଛେ ପଛେ ଯାଉଛି। ଆଉ ସକାଳୁ ଟିକେ ତା ସାଙ୍ଗରେ ଚଲାବୁଲା କରି ପୁଣି ଯିବା, ନେକ୍ସଟ କ'ଣ କରିବା ଦେଖିବା। ଆସେ ଆସେ। ହଁ, କାହ୍ନା ଦୌଡ଼ି ଦୌଡ଼ି ଆସିଲା ପୁଣି। ଏବେ ଦେଖିବା ଚାଲନ୍ତୁ, ଗୁହାଳଟି ପରିଷ୍କାର ହେଇଯାଇଛି। ଇଏ ସୋନାଲି ଆମର। ଏଟାକୁ ଯଦି ଦେଖିବା, ଏଟାକୁ ସାନ ଧୁବୁଲି କହନ୍ତି ବାପା, ଇଏ ବଡ଼ ଧୁବୁଲି। ଆଉ ବଡ଼ ଧୁବୁଲିଟି କାଲି କ୍ଷୀର ଛୁଆ ଦେଇଛି। ଆଉ ଇଏକୁ ଯଦି ଦେଖିବା, ଇଏ କ୍ରିଷ୍ଣା, ଇଏ କାବେରୀ, ଇଏ ହେଉଛି ଆମର ସୁନି। ଇଏ ତିନିଟା ବାଛୁରୀ ଥିଲେ, ଆଉ ଜଣେ ତାଙ୍କର ଭାଇ କାଲି ଆସିଯାଇଛି। ତ ଚାଲନ୍ତୁ ଦେଖିବା, ଆଉ ଟିକେ ମର୍ଣ୍ଣିଂ ୱାକ୍ କରିବା। ଏଇ ଦେଖନ୍ତୁ, ମୁଁ ଯୁଆଡ଼େ ଗଲେ ବି ସେ କାହ୍ନା ମୋ ପଛେ ପଛେ ସେମିତି ଚାଲିଛି। ତ ଭଲ ଲାଗେ, ଖୁସି ଲାଗେ କେତେବେଳେ ରବିବାରରେ କିମ୍ବା ଫ୍ରି ଟାଇମ୍ରେ ଏମିତି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏହାଦ୍ୱାରା ମନ ବି ଭଲ ଲାଗେ, ନିଜର ବି କିଛି ଶାରୀରିକ ପରିଶ୍ରମ ହେଇ ଚାଲେ। ତ ଆହୁରି ବି କିଛି ମୁଁ ଟାଇମ୍ ସ୍ପେଣ୍ଡ କରେ, ଯେମିତିକି ଗୋଟେ ଛୋଟ କିଚେନ୍ ଗାର୍ଡ଼େନ୍ କରିଛି। ସେ କିଚେନ୍ ଗାର୍ଡ଼େନ୍ରେ କିଛି ପନିପରିବା ଲଗେଇଛି। ଚାଲନ୍ତୁ, ତାକୁ ବି ଆମେ ଦେଖିବା। ଏ ଦେଖନ୍ତୁ, ଭେଣ୍ଡି ଗଛ କିଛି, ବାଇଗଣ ଗଛ, ଜହ୍ନି ଗଛ, ଶାଗ ଗଛ, ପୋଇ ଶାଗ ଆଉ ଫୁଲ ଗଛ, ଏଗୁଡ଼ା ସବୁ ଲଗାଏ। କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଏତେ ତ ସମୟ ହୁଏନି। ଯେତେବେଳେ ବି ସମୟ ଟିକେ ମିଳେ, ଟାଇମ୍ ଟିକେ ମିଳେ, ତ ଏସବୁ ଜିନିଷରେ ନିଜକୁ ମୁଁ ଅତିବାହିତ କରିଦିଏ। ଦେଖନ୍ତୁ, କେତେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲଟିଏ ହେଇଛି। ତ ଇଏ ଗୋଟେ ଟୁର୍ ଦେଖନ୍ତୁ କିଚେନ୍ ଗାର୍ଡ଼େନ୍ର। ଆକୁ ଆଜି ସଫା ବି କରିବି, ଘାସ ହେଇଯାଇଛି। ପୋଟଳ ଗଛ ବି ଦେଖନ୍ତୁ ଲଟିଛି କିଛି। ଆଉ ଏଇଭଳି କିଛି ଟାଇମ୍ ସ୍ପେଣ୍ଡ କରନ୍ତି। ଯେମିତି ଭେଣ୍ଡି ଦେଖନ୍ତୁ, ଆଗକୁ ଦେଖନ୍ତୁ ବାଇଗଣ ବି ଫଳିଛି, କଦଳୀ ଗଛ ବି ଲାଗିଛି। ତ ସବୁ ଜିନିଷ ଟିକେ ଟିକେ, ପୋଇ ଶାଗ ଗଛ ସେଠି, ମନ୍ଦାର ଫୁଲ ଗଛ, ରଜନୀଗନ୍ଧାରେ କଢ଼ ଆସିଲାଣି ଦେଖନ୍ତୁ। ତ ଏଇସବୁ ଜିନିଷ କରିବାକୁ ଭଲ ଲାଗେ। ତ ଦେଖନ୍ତୁ ଟିକେ ଓଭରଭ୍ୟୁ। କାହ୍ନା ବି ପଳେଇ ଆସିଲାଣି। ଏଇ ତୁ କୁଆଡ଼େ ଆସୁଛୁ? ଚାଲ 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 ଚାଲେ। ତ ସବୁ କାମ ସାରିଲା ପରେ କାହ୍ନାକୁ ଟିକେ ଗେହ୍ଲା କରିଦେବା, ତାକୁ ଟିକେ ଆଉଁସି ଉଁସି ଦେବା। ସେମାନଙ୍କର ଆଶୀର୍ବାଦରେ ହିଁ ଆମେ ଖୁସିରେ ରହନ୍ତି। ତ ଆଉ ଇଏ କାହ୍ନା ତ କାଲି ଆସିଛି, ଆମ ପରିବାରରେ ଆହୁରି ଗୋଟେ ଖୁସିର ଦିନ ଆସିଛି। ଯେମିତି ଗତ 10 ତାରିଖ ଦିନ ଆମ ଘରେ ଗୋଟେ ବେବି ଆସିଛି, ପୁଅଟେ ଜନ୍ମ ନେଇଛି ଫାଷ୍ଟ ଆମ ପରିବାରରେ ସେ, ଆଉ ମୋରି ପୁଅ। ତ ତାର ଏପର୍ଯ୍ୟନ୍ତ ଆଜି ନବରାତ୍ର ଚାଲିଛି, ଏକୋଇଶିଆ ନାମକରଣ ବି ହେବ ତାର। ତ ଏସବୁ କାମ ସାରିଲା ପରେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ ମୁଁ। ଟାଇମ୍ ସ୍ପେଣ୍ଡ କଲା ପରେ ତାପରେ ଦେଖିବା। ଏ ଦେଖନ୍ତୁ, ପୁଅ ତ ଆସିଲାଣି। ପୁଅକୁ ଟିକେ ଧରିକି ଶୁଏଇ ଦେଲି। ଶୁଆଉ ଶୁଆଉ ଗୋଟେ ବଧାଇ ଆସନ୍ତି। ଏଇ ଦେଖନ୍ତୁ, ବଧାଇ ବାଲା ଆସିଗଲେଣି। ଏମାନେ ଆସିକି ବଧେଇ ଦିଅନ୍ତି, ପୁତ୍ର ସନ୍ତାନ ହେଇଛି, ନାତି ହେଇଛି ବୋଲି। ଜେଜେମା ତାଙ୍କର ଭାର ବ୍ୟବହାର ଦକ୍ଷିଣା ଏମାନଙ୍କୁ ଦେଇ ବିଦା କରିବେ। ଏଇ ତ ଓଡ଼ିଆ ଘରର ପରମ୍ପରା। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଅଧ୍ୟାୟରେ। ରହିଲି।